ପୃଥିବୀର ସବୁଠାରୁ ପବିତ୍ର ଭୂମି ଭାରତ ଭୂମିକୁ ପ୍ରଣାମ କରିବା ସହ ସମସ୍ତ ଗୁରୁଜନଙ୍କୁ, ଆପଣମାନଙ୍କର ଗୁରୁ ମାତା ପିତା, ତାଙ୍କ ଗୁରୁଜନଙ୍କୁ ମୋର ପ୍ରଣାମ। ଆଜି ଆମେ କେତେକ ପ୍ରକୃତି ଦ୍ୱାରା ମିଳୁଥିବା ସଂକେତ ଉପରେ ଜାଣିବା, ତତ୍ସଙ୍ଗେ ଏ ସଂକେତ ଦ୍ୱାରା ଆମକୁ କ'ଣ ଲାଭ ହୁଏ ଅଥବା କ୍ଷତି ହୁଏ, ତାହା ମଧ୍ୟ ବୁଝିବା। ଅନେକ ସମୟରେ ଆମେ ସଂକେତ ପାଇଥାଉ, ଅଥଚ ଏହାର ଉଚିତ ଭଲ ଅଥବା ଖରାପ ବୁଝିପାରିନଥାଉ। ତତ୍ସଙ୍ଗେ ଆମେ ଜାଣିବା କେତେକ ଶାରୀରିକ ଲକ୍ଷଣ ଉପରେ, ଯେଉଁ ଶାରୀରିକ ଲକ୍ଷଣ ଯଦି ଦୈନନ୍ଦିନରେ ଆମ ସହିତ ଯୋଡ଼ି ହୋଇ ରୁହେ, ତେବେ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼େ। ବହୁ ସଂଘର୍ଷ କଲା ପରେ ମଧ୍ୟ ସୌଭାଗ୍ୟ ଆମକୁ ମିଳିନଥାଏ, ଦୁର୍ଭାଗ୍ୟ ଆମଠାରୁ କେବେ ହେଲେ ଦୂରାଇ ଯାଇନଥାଏ। ତେବେ ଆସନ୍ତୁ, ପ୍ରଥମ ସଂକେତ। ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କ ମୁଣ୍ଡ ଉପରେ କୌଣସି ସମୟରେ କୌଣସି ଚଢ଼େଇ ମଳତ୍ୟାଗ କରିଦିଏ, ତେବେ ଜାଣନ୍ତୁ ଆପଣଙ୍କ ଦରିଦ୍ରତା ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ସମସ୍ତ ଆପଣ ଉନ୍ନତି ପଥରେ ଅଗ୍ରସର ହେବାକୁ ଲାଗିବେ। ଲକ୍ଷଣ, ଆମ ଭିତରେ ଅନେକ ଲୋକ ଅଛନ୍ତି, ବହୁ ସମୟରେ ଆଙ୍ଗୁଳିକୁ ଏହିପରି ଭାବରେ ବାରମ୍ବାର ଫୁଟାନ୍ତି। ଏହା କରିବା ଦ୍ୱାରା ପେଟ ଖରାପ ହୁଏ, ହାଡ଼ କମଜୋର ହୁଏ ଓ ବହୁତ ସମୟ ଧରି, ଲମ୍ବା ସମୟ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼େ। ଯେଉଁ ଯୁବପିଢ଼ିମାନେ ଏପରି କରନ୍ତି, ସେମାନଙ୍କର ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବଢ଼େ। ଏଣୁ ମାତା ପିତାଙ୍କୁ ସତର୍କ ହେବା ଆବଶ୍ୟକ। ସର୍ବପ୍ରଥମେ ଏପରି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ବାରମ୍ବାର ମନା କରନ୍ତୁ ଓ ଏଭଳି ଯୁବପିଢ଼ିଙ୍କୁ କଞ୍ଚା ରସୁଣ, ପିଆଜ ଆଦି ଖାଇବାକୁ ଦିଅନ୍ତୁ ନାହିଁ। ଏମିତି ବି ଯଦି 12 ବର୍ଷରୁ 18 ବର୍ଷ ପିଲାଙ୍କୁ କଞ୍ଚା ପିଆଜ ଅଥବା ରସୁଣ ଖାଇବାକୁ ନଦେଲେ, ସେମାନେ ଜୀବନରେ କେବେ ହେଲେ ତାଙ୍କ ଚରିତ୍ରରେ ଦାଗ ଲାଗିବ ନାହିଁ। ଯେଉଁମାନେ ପାଦ ଘୋଷାରି ଘୋଷାରି ଚାଲନ୍ତି, ଏମାନଙ୍କର ଫିଜିକାଲ୍ ନର୍ଭସ୍ ସିଷ୍ଟମ୍ ଧୀରେ ଧୀରେ କମଜୋର ହେବାକୁ ଲାଗେ, ଯାହାଫଳରେ ଫିଜିକାଲ୍ ନର୍ଭସ୍ ସିଷ୍ଟମ୍ କମଜୋର ହେଲେ ବଜ୍ରନାଡ଼ୀ ପୀଡ଼ିତ ହୋଇ ଏମାନଙ୍କୁ ଏକଅଙ୍ଗୀ ବା ପାରାଲିସିସ୍ ହେବାର ଚାନ୍ସେସ୍ ରୁହେ। ଏଣୁ ପାଦ ଘୋଷାରି ଚାଲନ୍ତୁ ନାହିଁ। ଈଶ୍ୱର ନ କରନ୍ତୁ କାହାରି ସହିତ ବି ଏମିତି ହେଉ। ଯଦି ଆପଣଙ୍କୁ ଟିକେ ତିଳେ ହେଲେ ଭୟ ଥାଏ ପାରାଲିସିସ୍ ହେବାର, ତେବେ ପିଲାମାନେ କଲର୍ କରନ୍ତି ୱାଟର୍ ପେଣ୍ଟ, 10-15 ଟଙ୍କାର ଆଣି ଆସନ୍ତୁ ଏବଂ ପ୍ରତ୍ୟେକ ଦିନ ରାତ୍ରରେ ଶୋଇବା ସମୟରେ ଦୁଇଟି ଯାକ ବିଷ ଆଙ୍ଗୁଳିରେ ହଳଦିଆ ରଙ୍ଗ ଉପର ପରରେ ଏତିକି ପର୍ଯ୍ୟନ୍ତ ଲଗାନ୍ତୁ ଓ ଦୁଇଟି ଯାକ ବୁଢ଼ା ଆଙ୍ଗୁଳିରେ ଏତିକି ପର୍ଯ୍ୟନ୍ତ ଧଳା ରଙ୍ଗ ଲଗାଇ ଶୁଅନ୍ତୁ। ଯଦି ଜୀବନ ସାରା ବି ଲଗାଇବେ, 10-15 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏମାନଙ୍କୁ ପାରାଲିସିସ୍ କେବେ ହେଲେ ହୁଏ ନାହିଁ। ଯଦି କାହାରିକୁ ପରିବାରରେ ଏକଅଙ୍ଗୀ ହୋଇଯାଇଛି, ତେବେ ଗୋଟିଏ ଉପାୟ କରାନ୍ତୁ। ଅଧ ଗ୍ଲାସ୍ କ୍ଷୀରରେ ଅଧ ଗ୍ଲାସ୍ ପାଣି ମିଶାନ୍ତୁ। ଯେତିକି କ୍ଷୀର ସେତିକି ପାଣି ମିଶାନ୍ତୁ। 20 ଗ୍ରାମ ରସୁଣ ପକାଇ ତାକୁ ବଏଲ୍ କରନ୍ତୁ। ଯେତେବେଳେ ଅଧା ମରିଯିବ, ଅଧା ରହିବ, ବ୍ୟକ୍ତିକୁ ପିଇବାକୁ ଦିଅନ୍ତୁ। ଡାକ୍ତରୀ ଚିକିତ୍ସା କରିବା ବନ୍ଦ କରିବେ ନାହିଁ, କବିରାଜଙ୍କ ପରାମର୍ଶରେ କରୁଥିବେ। ଅନେକ ଲୋକ କଥା କହିବା ସମୟରେ ତାଙ୍କ ଓଠ ଚାରିପାଖରେ ଛେପ ଆସି ଜମା ହୋଇଯାଏ। କେହି କେହି ତ କଥା କହିବା ସମୟରେ ସ୍ପ୍ରେ କଲା ପରି ତାଙ୍କ ମୁହଁରୁ ଛେପ ଫୋପାଡ଼ି ହୋଇ ପଡ଼େ। ଏହାଦ୍ୱାରା ଏମାନଙ୍କ ପିତାଙ୍କ ସହିତ ସମ୍ପର୍କ ଭଲ ରୁହେ ନାହିଁ, ମାନ ସମ୍ମାନ ସମ୍ପୂର୍ଣ୍ଣ ହାନି ହୁଏ ଓ ପିତା ୟାଙ୍କର ବହୁ କଷ୍ଟ ପାଇଥାନ୍ତି। ଏଣୁ ଯଦି ଆପଣଙ୍କ ଭିତରେ କାହାରି ଏ ଲକ୍ଷଣ ଥାଏ, ତେବେ ଲକ୍ଷଣ ବଦଳାନ୍ତୁ ଓ ରବିବାର ଦିନ ଲୁଣ ଖାଇବା ବନ୍ଦ କରନ୍ତୁ। ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ସୂର୍ଯ୍ୟ କିରଣ ସମ୍ମୁଖରେ ଅତି କମ୍ରେ 20 ମିନିଟ୍ ବସିବାର ଅଭ୍ୟାସ କରନ୍ତୁ। ଖାଇବା ସମୟରେ ଅନେକ ଲୋକ ବାସନରେ ହାତ ଧୋଇ ଦିଅନ୍ତି। ଏହାଦ୍ୱାରା ମଧ୍ୟ ମାନ ସମ୍ମାନ ହାନି ହୁଏ। କେତେକ ଲୋକଙ୍କ ଘରେ କାଚ ବାସନ ଖାଦ୍ୟ ବ୍ୟବହାର କରିବାରେ ବ୍ୟବହୃତ କରିଥାନ୍ତି। କାଚ ପାତ୍ରରେ ଖାଦ୍ୟ ଖାଇଲେ ମଧ୍ୟ ମାନ ସମ୍ମାନ ହାନି ହୋଇଥାଏ। ଅନେକ ଲୋକ ତ ଖାଇବା ସମୟରେ ଅଳ୍ପ ଖାଦ୍ୟ ଅଇଁଠା ଛାଡ଼ି ଦିଅନ୍ତି। ଏହାଦ୍ୱାରା ହୁଏତ ଆପଣଙ୍କୁ କିଛି ଅର୍ଥ ମିଳୁଥାଇପାରେ। କିନ୍ତୁ ଗୋଟିଏ ସମୟରେ ଏମାନଙ୍କୁ ବୃହସ୍ପତି ଏପରି ଭାବରେ କଚାଡ଼େ, ଯାହାଫଳରେ ସେମାନେ ଜୀବନରେ କେବେ ହେଲେ ଉଠିପାରନ୍ତି ନାହିଁ। ଅନେକ ଲୋକ ନିଜ ଭାଗ୍ୟ ଓ ଭବିଷ୍ୟତ ଭିତରେ ଜାଣିବାକୁ ଚାହାନ୍ତି। ଆସନ୍ତୁ, ମୁଁ ଏକ ଫର୍ମୁଲା ଦେଉଛି, ଯେଉଁ ଫର୍ମୁଲାରେ ଆପଣ ନିଜେ ନିଜ ଭାଗ୍ୟକୁ ଜାଣିପାରିବେ। ନିଜ ଉଚ୍ଚତାକୁ ଏକ ସମତଳ ସ୍ଥାନରେ ଛିଡ଼ା ହୋଇ ମାପନ୍ତୁ। ଦାଗ ଦେଇ ନିଜ ହାତ ଆଙ୍ଗୁଳିରେ ମାପନ୍ତୁ। 4, 8, 12 ଏହିପରି ଭାବରେ ମାପନ୍ତୁ। ଯଦି 108 ଆଙ୍ଗୁଳି ଆପଣଙ୍କର ହୁଏ, ତେବେ ଜାଣନ୍ତୁ ଆପଣ ଅତି ଉତ୍ତମ ଭାଗ୍ୟ ନେଇ ଜନ୍ମ ହୋଇଅଛନ୍ତି। ଯଦି 100ରୁ 90 ଭିତରେ ହୁଏ, ତେବେ ଭାଗ୍ୟ ଉତ୍ତମ ଅଛି। 90ରୁ କମ୍ ହେଲେ ଆପଣଙ୍କୁ ଜୀବନରେ ବହୁ ସଂଘର୍ଷ କଲା ପରେ ଯାଇ ଆପଣଙ୍କୁ କିଛି ମିଳିବ। ତେବେ ପ୍ରସ୍ତୁତ ହୁଅନ୍ତୁ। ଯଦି 90ରୁ ତଳେ ଆପଣଙ୍କର ଉଚ୍ଚତା ଅଛି, ନିଜ ନିଜ ହାତ ଆଙ୍ଗୁଳିରେ, ଅନେକ ଶାରୀରିକ ଓ ମାନସିକ ପରିଶ୍ରମ କରିବାକୁ ନିଜକୁ ପ୍ରସ୍ତୁତ କରନ୍ତୁ। ଦିନବେଳେ ସୂର୍ଯ୍ୟ ଦେବତା ଯେତେବେଳେ ମୁଣ୍ଡ ଉପରେ ଥାଆନ୍ତି, ସେ ସମୟରେ ଯଦି ଆପଣଙ୍କ ଘର ଦ୍ୱାରରେ କୌଣସି ସାଧୁ ଆସି ଭିକ୍ଷା ମାଗନ୍ତି, ତେବେ ଜାଣନ୍ତୁ ଆପଣଙ୍କର ବୁଡ଼ି ଯାଇଥିବା ଧନ, ଅର୍ଥ, ବାକିଆ ପଡ଼ିଥିବା ଅର୍ଥ ଆପଣଙ୍କୁ ପୁନଶ୍ଚ ମିଳିଯିବ। ଅନେକ ଲୋକ ଅଛନ୍ତି, ଯେଉଁମାନେ ଜେଜେମା, ଜେଜେବାପା, ଆଈ, ଅଜା ସହିତ ଭଲ ସମ୍ପର୍କ ରଖିପାରିନଥାନ୍ତି। ଏମାନଙ୍କୁ ଜମି, ଜାଗା, ଘର, ଗାଡ଼ିର ସୁଖ ମିଳେ ନାହିଁ। କୌଣସି କାରଣରୁ ପୂର୍ବରୁ ଯଦି ଆପଣ ପାଇଛନ୍ତି ଗତ ଜନ୍ମର କର୍ମ ଅନୁଯାୟୀ, ତେବେ ଜାଣି ରଖନ୍ତୁ, ଜୀବନର ଏକ ସମୟରେ ଆପଣଙ୍କୁ ବହୁ ବିବାଦର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପାଇଁ ଯଦି ଆପଣ ବିବାଦରେ ପଡ଼ିଯାଇଅଛନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ କ୍ଷୀରି ତିଆରି କରି କିଛି ଗରିବ ଲୋକଙ୍କୁ ବାଣ୍ଟନ୍ତୁ। ଅନେକ ଲୋକ ଅଛନ୍ତି, ପାଦକୁ ଜୋର ଜୋର ପକାଇ ଚାଲନ୍ତି। ମାନି ନିଅନ୍ତୁ, ଉପର ଫ୍ଲୋରରେ ଜଣେ ଚାଲୁଅଛି ତ ତଳ ଫ୍ଲୋର ବାଲା ବୁଝିପାରେ, ଜାଣିପାରେ ଯେ ବ୍ୟକ୍ତି ଜଣକ ବର୍ତ୍ତମାନ ବେଡ଼ରୁମ୍ରୁ କିଚେନ୍ ଆଡ଼େ ଗଲେ, କିଚେନ୍ରୁ ବାହାରି ଡ୍ରଇଂ ରୁମ୍ ଆଡ଼େ ଯାଉଛନ୍ତି, ଆଉ ବର୍ତ୍ତମାନ ସେ ଷ୍ଟଡ଼ି ରୁମ୍କୁ ଗଲେ। ଏଭଳି ଚାଲୁଥିବା ବ୍ୟକ୍ତିର ରାଗ ପ୍ରଚୁର ପରିମାଣରେ ବୃଦ୍ଧି ହୁଏ। ଅଧିକ ରାଗିବା ଦ୍ୱାରା ଏମାନଙ୍କୁ ରକ୍ତଜନିତ ରୋଗ ହୁଏ। ପିତ୍ତ ଶରୀରରେ ନିୟନ୍ତ୍ରଣରେ ରୁହେ ନାହିଁ। ଏଣୁ ରାଗି ଲୋକକୁ କେତେବେଳେ ହେଲେ ଗରମ ଖାଦ୍ୟ ଦିଅନ୍ତୁ ନାହିଁ। ପିଲାମାନେ ମଧ୍ୟ, ଯେଉଁ ପିଲାମାନେ ଅଧିକ ରାଗି, ତାଙ୍କୁ ଗରମ ଖାଦ୍ୟ କେବେ ହେଲେ ଦିଅନ୍ତୁ ନାହିଁ, କାରଣ ଏମାନଙ୍କର ପିତ୍ତ ସନ୍ତୁଳିତ ରୁହେନି। ଜାତକରେ ମଙ୍ଗଳ, ଶନି ଖରାପ ହେଲେ ବ୍ୟକ୍ତି ଜଣକ ବହୁ ରାଗି ହୁଏ। ଏକ୍ସେସିଭ୍ ରାଗ ହେବା ଲୋକକୁ ଏକ ସମୟରେ ହିଷ୍ଟ୍ରିଆ ରୋଗରେ ଆକ୍ରମଣ କରିଦିଏ। ଏମାନେ ହିଷ୍ଟାରିକ୍ ହେଇଯାଆନ୍ତି। ଏଣୁ ସତର୍କ ହୁଅନ୍ତୁ। ପାଦ ଜୋର ଜୋର ପକାଇ ଚାଲନ୍ତୁ ନାହିଁ। ପାଦ ଜୋର ଜୋର ପକାଇ ଚାଲିଲେ ହୃଦଜନିତ ରୋଗ ହୁଏ ଓ ଅଣ୍ଟା କମଜୋର ହେବାକୁ ଲାଗେ। ଗୋଟିଏ ସମୟରେ ଏମାନଙ୍କର ସାମାଜିକ ସମ୍ପର୍କ ବିଲକୁଲ ରହିପାରେ ନାହିଁ। ସଂଘର୍ଷ କଲା ପରେ ମଧ୍ୟ ସୌଭାଗ୍ୟ ମିଳେ ନାହିଁ। ଯଦି ଆପଣ ଯେକୌଣସି ତାରିଖ ହେଉନା କାହିଁକି, କୌଣସି ତିଥି ହେଉନା କାହିଁକି, କୌଣସି ବାର ହେଇଥାଉ ନା କାହିଁକି, ଦିନ 11ଟାରୁ 2:30ଟା ସମୟରେ ଜନ୍ମ ହୋଇଅଛନ୍ତି, ତେବେ ଆପଣ କେବେ ହେଲେ ଲୁହା କିମ୍ବା କାଠର ବେପାର କରିବେ ନାହିଁ। ଏହା କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଶରୀର କମଜୋର ହେବାକୁ ଲାଗିବ। ଗୋଟିଏ ସମୟରେ ଆପଣଙ୍କ ଶରୀର ଆପଣଙ୍କୁ ସାଙ୍ଗ ଦେବ ନାହିଁ। ପିତାଙ୍କ ସହ ସମ୍ପର୍କ ଭଲ ରଖିବ ନାହିଁ। କୌଣସି କାରଣରୁ ଅର୍ଥ ଯଦି ରୋଜଗାର କରନ୍ତି, ଜୀବନର ଶେଷ ସମୟରେ ସବୁ ଅର୍ଥ ନଷ୍ଟ ହୋଇଯିବ। ବାରମ୍ବାର ଆପଣଙ୍କ ଘରେ ରଖିଥିବା ମୂଲ୍ୟବାନ ବସ୍ତୁ ଚୋରି ହେବାକୁ ଲାଗିବ। ଏମାନେ ଜୀବନର ଏକ ସମୟରେ ଯେତେ ଆତ୍ମୀୟ ଅଛନ୍ତି, ସମସ୍ତେ ଆତ୍ମୀୟ ବନ୍ଧୁ ଏମାନଙ୍କ ଠାରୁ ଦୂରେଇ ଯାଆନ୍ତି। ଏମାନେ ଏକା ହୋଇଯାଆନ୍ତି। ଏମାନଙ୍କୁ ଯାନବାହନ ଦ୍ୱାରା ଜୀବନରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଣୁ ଯେବେ ଯେଉଁ କୌଣସି ପିଲା ଯଦି 11ରୁ 2:30ଟା ଭିତରେ ଜନ୍ମ ହୋଇଅଛି, ତାକୁ କେବେ ହେଲେ ଲୁହା କିମ୍ବା କାଠର ବେପାର କରିବାକୁ ଦିଅନ୍ତୁ ନାହିଁ। ଯେଉଁମାନଙ୍କର ଆଖି ଦୃଷ୍ଟିଶକ୍ତି କମ୍ ଅଛି, ସେମାନେ ମଧ୍ୟ ଯଦି ଲୁହା କିମ୍ବା କାଠର ବେପାର କରନ୍ତି, ତେବେ ତାଙ୍କର ଆଖି ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ହ୍ରାସ ହୁଏ। ଆମ ଅନେକ ପରିବାର ଅଛନ୍ତି, ଯେଉଁମାନେ ଘରେ ଘଣ୍ଟ ବଜାଇ ଆରତି କରନ୍ତି। ଘରେ ଘଣ୍ଟ କେବେ ହେଲେ ବଜାଇବେ ନାହିଁ। ଘଣ୍ଟ ବଜାଇବା ଦ୍ୱାରା ଘରର ମୁରବୀର ଆଖି ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ହ୍ରାସ ହୋଇଯାଏ। ଆପଣ ଯେତେ ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ, ପୁନଶ୍ଚ ଦୃଷ୍ଟିଶକ୍ତି ଫେରି ଆସେ ନାହିଁ। ଏଣୁ ଘରେ ଯେତେବେଳେ ବି ପୂଜା କରୁଛନ୍ତି, ଆରତି କରୁଅଛନ୍ତି, ତେବେ ଘଣ୍ଟି ବଜାଇ କରନ୍ତୁ, ମନ୍ଦିରରେ ବାଜୁଥିବା ଘଣ୍ଟା ବଜାନ୍ତୁ ନାହିଁ। ମଙ୍ଗଳ ଗ୍ରହର ଆଉ ଏକ ବିଶେଷ ପ୍ରକୃତି ହେଲା, ଯଦି ଜାତକରେ ମଙ୍ଗଳ ଖରାପ ଥାଏ, ତେବେ ସେ ବ୍ୟକ୍ତି ଜଣକ ବହୁ ଶକ୍ତି ଲଗାଇ କଥା କୁହେ ଆଉ ଗୋଟିଏ କଥାକୁ ବାରମ୍ବାର କୁହେ। ଏପରି କରିବା ଦ୍ୱାରା ଆମ କଣ୍ଠରେ ଥିବା ଭୋକାଲ କର୍ଡ଼ସ୍ ଖରାପ ହେବାକୁ ଲାଗେ, ଶିର ଫୁଲିବାକୁ ଲାଗେ, ଯାହାଦ୍ୱାରା ରକ୍ତଜନିତ ରୋଗ ମଧ୍ୟ ହୁଏ। ଏପରି କରିବେ ନାହିଁ। ଏମିତି ବି ମଙ୍ଗଳ ଯଦି ଖରାପ ହୁଏ କୌଣସି ବ୍ୟକ୍ତିର, ତେବେ ଗୃହସ୍ଥ ଜୀବନ ତା'ର ଭଲ ଚାଲେ ନାହିଁ। ଏଣୁ କେବେ ହେଲେ ଗୋଟିଏ କଥାକୁ ବାରମ୍ବାର କହନ୍ତୁ ନାହିଁ କି ଗଳାରେ ଅଧିକ ଜୋର ଲଗାଇ କଥା କହନ୍ତୁ ନାହିଁ। ଅଧିକ ଜୋର ଲଗାଇ କଥା କହିଲେ ଗଳାରେ ଥିବା ବିଶୁଦ୍ଧି ଚକ୍ର ମଧ୍ୟ କମଜୋର ହେବାକୁ ଲାଗେ, ଯାହାଫଳରେ ଏକ ଦିନରେ ଥାଇରଏଡ଼ ରୋଗ ମଧ୍ୟ ହୋଇପାରେ। ଆଉ ଦିନେ ଥାଇରଏଡ଼ ରୋଗ ବିଷୟରେ ଆଲୋଚନା କରିବା ଯେ ଥାଇରଏଡ଼ ରୋଗ କାହିଁକି ହୁଏ ଆଉ ଜ୍ୟୋତିଷରେ ଏହାର ଲକ୍ଷଣ କ'ଣ। ମୋର ସେଇଥିପାଇଁ ଜ୍ୟୋତିଷ ଉପରେ, ଜ୍ୟୋତିଷ ବିଜ୍ଞାନ ଉପରେ ବହୁତ ଅଟୁଟ ବିଶ୍ୱାସ ଅଛି। ଯେଉଁ ଜିନିଷ ଜ୍ୟୋତିଷ ଜଣକ ଗୋଟିଏ ମିନିଟ୍ରେ ଜ୍ୟୋତିଷ ବିଜ୍ଞାନ ମାଧ୍ୟମରେ ଆପଣ ଜାଣିପାରିବେ, ସେ ଜିନିଷକୁ ଆପଣଙ୍କୁ ମେଡ଼ିକାଲ ସାଇନ୍ସ ବା ଡାକ୍ତର ପାଖକୁ ଗଲେ ଅନେକ ପରୀକ୍ଷା ନିରୀକ୍ଷା କଲା ପରେ ରୋଗ ଚିହ୍ନଟ ହୋଇଥାଏ। ଲକ୍ଷଣର ଲାଭ ଉଠାନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ କରନ୍ତୁ। ଆଜି ପାଇଁ ଏତିକି। ପୁନଶ୍ଚ ଆଉ ଥରେ ଏକ ନୂତନ ବିଷୟରେ ଆଲୋଚନା କରିବା। ଜ୍ଞାନ ଗଙ୍ଗାରେ ବୁଡ଼ ପକାନ୍ତୁ, ଜ୍ଞାନୀ ହୁଅନ୍ତୁ। ଜୟ ଜଗନ୍ନାଥ।